Hello friends, welcome back to my channel. ଆଜିର ଏହି କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଫରେଷ୍ଟ ଗାର୍ଡ଼ ଓ ଏକ୍ସାଇଜ୍ କନେଷ୍ଟବଲ୍ର ଏକ୍ଜାମ୍ ପ୍ରିପାରେସନ୍ ପାଇଁ ଓଡ଼ିଶା ଜିକେର ବଛା ବଛି 25ଟି most important exam related question, ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଏକ୍ଜାମ୍ରେ ବାରମ୍ବାର ଆସିସାରିଅଛି। ଏକ୍ଜାମ୍ ପାଖେଇ ଆସିଲାଣି। ଆଶା କରୁଛି ଆପଣମାନଙ୍କର ପ୍ରିପାରେସନ୍ ବହୁତ ଜୋରସୋରରେ ଚାଲିଥିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମକୁ ଭିଡ଼ିଓ ବନାଇବା ପାଇଁ ଉତ୍ସାହିତ କରିଥାଏ। ବିଳମ୍ବ ନକରି ଚାଲନ୍ତୁ, ଆଜିର କ୍ଲାସ୍କୁ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1, ଓଡ଼ିଶାର ପ୍ରମୁଖ ବନ୍ୟପ୍ରାଣୀ ଗଜ କାହାକୁ କୁହାଯାଇଥାଏ? ତାହେଲେ ଏଇ ଯେଉଁ ଚାରିଟା ଅପସନ୍ ରହିଲା, ବାଘ, ହାତୀ, ହରିଣ, ଚିତା, ଏ ଅପସନ୍ ମଧ୍ୟରୁ କାହାକୁ ଓଡ଼ିଶାରେ ଗଜ ବୋଲି କୁହାଯାଇଥାଏ? ନା, ଅପସନ୍ ନମ୍ବର ବି, ହାତୀ। ହାତୀକୁ ଓଡ଼ିଶାରେ ଗଜ ବୋଲି କୁହାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 2, 1947 ମସିହାରେ ଭାରତର ସ୍ୱାଧୀନତା ସମୟରେ ବ୍ରିଟିଶ ପ୍ରଧାନମନ୍ତ୍ରୀ କିଏ ଥିଲେ? ତାହେଲେ ଦେଶ ସ୍ୱାଧୀନ ହେଲାବେଳେ ବ୍ରିଟିଶର ପ୍ରଧାନମନ୍ତ୍ରୀ କିଏ ଥିଲେ? ଅପସନ୍ ନମ୍ବର ବି, କ୍ଲେମେଣ୍ଟ ଆଟଲି। କ୍ଲେମେଣ୍ଟ ଆଟଲି ହେଉଛନ୍ତି 1947 ମସିହାରେ ଯେତେବେଳେ ଦେଶ ସ୍ୱାଧୀନ ହୋଇଥିଲା, ସେ ସମୟରେ ବ୍ରିଟିଶର ପ୍ରଧାନମନ୍ତ୍ରୀ ଥିଲେ। କ୍ୱେଶ୍ଚିନ୍ ନମ୍ବର 3, ଓଡ଼ିଶାର ସର୍ବାଧିକ ବର୍ଷା କେଉଁ ଅଞ୍ଚଳରେ ହୋଇଥାଏ? ତାହେଲେ ଓଡ଼ିଶାରେ ସବୁଠୁ ଅଧିକ ବର୍ଷା କେଉଁଠି ହୋଇଥାଏ? ନା, ଅପସନ୍ ନମ୍ବର ଏ, ଉପକୂଳ ଅଞ୍ଚଳରେ। ତାହେଲେ ଉପକୂଳ ଅଞ୍ଚଳରେ ସବୁଠାରୁ ଅଧିକ ବର୍ଷା ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 4, ଭାରତର ପ୍ରଥମ କ୍ରିକେଟ ବିଶ୍ୱକପ୍ ବିଜୟ କେବେ ହୋଇଥିଲା? ତାହେଲେ ଭାରତ ପ୍ରଥମେ କ୍ରିକେଟ ୱାର୍ଲଡ଼ କପ୍ କେବେ ଜିତିଥିଲା? ନା, 1983 ମସିହା। ଅପସନ୍ ନମ୍ବର ବି, 1983 ମସିହା। ସେତେବେଳେ ଭାରତର କ୍ୟାପ୍ଟେନ୍ କିଏ ଥିଲେ? କପିଲ ଦେବ ଥିଲେ ଭାରତର ଅଧିନାୟକ। ସର୍ବାଧିକ ରନ୍ 175 ସ୍କୋର ମଧ୍ୟ ସେଇ ମ୍ୟାଚ୍ରେ ସେ ବାଡ଼େଇଥିଲେ। କ୍ୱେଶ୍ଚିନ୍ ନମ୍ବର 5, ଓଡ଼ିଶାର ରାଜ୍ୟ ପଶୁ ସାମ୍ବର କେଉଁ ପ୍ରଜାତି? ତାହେଲେ ସାମ୍ବର ଯେଉଁ ରହିଲା ଓଡ଼ିଶାର ଷ୍ଟେଟ୍ ଆନିମଲ୍, ଏଇଟା କେଉଁ ପ୍ରଜାତିର? ଅପସନ୍ ନମ୍ବର ଏ, ହରିଣ। ତାହେଲେ ସାମ୍ବର ହେଉଛି ହରିଣ ପ୍ରଜାତିର ଏକ ପ୍ରାଣୀ ଅଟେ। କ୍ୱେଶ୍ଚିନ୍ ନମ୍ବର 6, ଓଡ଼ିଶାର ସର୍ବାଧିକ ଜଙ୍ଗଲ ଆବରଣ ଥିବା ଜିଲ୍ଲା କେଉଁଟି? ତାହେଲେ ଓଡ଼ିଶାର କେଉଁ ଅଞ୍ଚଳରେ ସବୁଠୁ ଅଧିକ ଜଙ୍ଗଲ ଅଛି, କେଉଁ ଜିଲ୍ଲାରେ? ନା, ଅପସନ୍ ନମ୍ବର ଏ, ମୟୂରଭଞ୍ଜ। ତାହେଲେ ମୟୂରଭଞ୍ଜ ଜିଲ୍ଲାରେ ଓଡ଼ିଶାର ସବୁଠୁ ଅଧିକ ଜଙ୍ଗଲ ଏରିଆ ରହିଛି। କ୍ୱେଶ୍ଚିନ୍ ନମ୍ବର 7, ଉତ୍କଳ ଗୌରବ ଉପାଧି କାହାକୁ ଦିଆଯାଇଥିଲା? ତାହେଲେ ଉତ୍କଳ ଗୌରବ କିଏ ଅଟନ୍ତି? ଅପସନ୍ ନମ୍ବର ଏ, ମଧୁସୂଦନ ଦାସ। ତାହେଲେ ମଧୁସୂଦନ ଦାସ ହେଉଛନ୍ତି ଉତ୍କଳ ଗୌରବ ବୋଲି କୁହାଯାଇଥାଏ ତାଙ୍କୁ। କ୍ୱେଶ୍ଚିନ୍ ନମ୍ବର 8, ଭାରତୀୟ ଜାତୀୟ କଂଗ୍ରେସ କେବେ ସ୍ଥାପିତ ହୋଇଥିଲା? ତାହେଲେ ଜାତୀୟ କଂଗ୍ରେସ କେବେ ସ୍ଥାପିତ ହୋଇଥିଲା? 1885 ମସିହାରେ। ଆଉ ଏହାର ଫାଉଣ୍ଡର କିଏ ଥିଲେ? ଆଲାନ୍ ଅକ୍ଟେଭିଆନ୍ ହୁମ୍। ତାହେଲେ ନ୍ୟାସନାଲ୍ କଂଗ୍ରେସର ଫାଉଣ୍ଡର ହେଉଛନ୍ତି ଆଲାନ୍ ଅକ୍ଟେଭିଆନ୍ ହୁମ୍। କ୍ୱେଶ୍ଚିନ୍ ନମ୍ବର 9, ଓଡ଼ିଶାର ଶିମିଳିପାଳ କେଉଁ ପ୍ରକାର ଅଞ୍ଚଳ? ତାହେଲେ ଶିମିଳିପାଳଟା କ'ଣ? ବନ୍ଦର ନୁହଁ, ଶିଳ୍ପାଞ୍ଚଳ ନୁହଁ, ହ୍ରଦ ନୁହଁ, ହେଉଛି ଗୋଟେ ଜାତୀୟ ଉଦ୍ୟାନ। କାହା ପାଇଁ ଏଇ ଉଦ୍ୟାନଟି? ନା, ବାଘମାନଙ୍କ ପାଇଁ, ବାଘ ପ୍ରକଳ୍ପ ଏଇଟା ଶିମିଳିପାଳ। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 10, ବନ୍ଦେ ମାତରମ୍ କିଏ ରଚନା କରିଥିଲେ? ତାହେଲେ ଆମର ଯେଉଁ ବନ୍ଦେ ମାତରମ୍ ରହିଲା, ସେଇଟା କିଏ ରଚନା କରିଥିଲେ? ଅପସନ୍ ନମ୍ବର ଏ, ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ବନ୍ଦେ ମାତରମ୍ ରଚନା କରିଥିଲେ। କ୍ୱେଶ୍ଚିନ୍ ନମ୍ବର 11, ଓଡ଼ିଶାର ପ୍ରମୁଖ ନୃତ୍ୟ ଘୁମୁରା କେଉଁ ଅଞ୍ଚଳରେ ପ୍ରସିଦ୍ଧ? ତାହେଲେ ଯେଉଁ ଘୁମୁରା କ୍ଲାସିକାଲ ଡ୍ୟାନ୍ସଟା ରହିଲା, ତାହେଲେ ଓଡ଼ିଶାର ସବୁଠୁ କେଉଁ ଅଞ୍ଚଳରେ ପ୍ରସିଦ୍ଧ ଅଟେ? ନା, ଅପସନ୍ ନମ୍ବର ଏ, କଳାହାଣ୍ଡି। କଳାହାଣ୍ଡିରେ ସବୁଠୁ ଫେମସ୍ ଅଟେ ଘୁମୁରା ଡ୍ୟାନ୍ସଟି ହେଲା। କ୍ୱେଶ୍ଚିନ୍ ନମ୍ବର 12, 1857ର ସ୍ୱାଧୀନତା ସଂଗ୍ରାମୀ କାହା ନାମରେ ମଧ୍ୟ ପରିଚିତ? ତାହେଲେ 1857ରେ କ'ଣ ହେଇଥିଲା? ସିପାହୀ ବିଦ୍ରୋହ ହେଇଥିଲା। ଠିକ୍ ଅଛି, ଅପସନ୍ ନମ୍ବର ଏ, ସିପାହୀ ବିଦ୍ରୋହ। କ୍ୱେଶ୍ଚିନ୍ ନମ୍ବର 13, ଓଡ଼ିଶାର ରାଜ୍ୟ ଗୀତ ବା ନ୍ୟାସନାଲ୍ ସଙ୍ଗ ବନ୍ଦେ ଉତ୍କଳ ଜନନୀ କିଏ ରଚନା କରିଥିଲେ? ତାହେଲେ ବନ୍ଦେ ଉତ୍କଳ ଜନନୀ କିଏ ରଚନା କରିଥିଲେ? ଅପସନ୍ ନମ୍ବର ଏ, ଲକ୍ଷ୍ମୀକାନ୍ତ ମହାପାତ୍ର। ତାହେଲେ ଲକ୍ଷ୍ମୀକାନ୍ତ ମହାପାତ୍ର ବନ୍ଦେ ଉତ୍କଳ ଜନନୀ ରଚନା କରିଥିଲେ। କ୍ୱେଶ୍ଚିନ୍ ନମ୍ବର 14, ଭାରତର ପ୍ରଥମ ମହାକାଶ ଯାତ୍ରୀ କିଏ? ତାହେଲେ ଭାରତର ପ୍ରଥମେ କିଏ ସ୍ପେସ୍କୁ ଯାଇଥିଲେ? ମହାକାଶ ଯାତ୍ରୀ କିଏ? ନାରୀ ହେଲେ କଳ୍ପନା ଚାୱଳା। ଆଉ ଜେଣ୍ଟସରେ କିଏ ସବୁଠୁ ଆଗୁଆ ଯାଇଥିଲେ? ନା, ଅପସନ୍ ନମ୍ବର ଏ, ରାକେଶ ଶର୍ମା। ତାହେଲେ ରାକେଶ ଶର୍ମା ହେଉଛନ୍ତି ଭାରତର ପ୍ରଥମ ପୁରୁଷ ଯିଏକି ମହାକାଶ ଯାତ୍ରା କରିଥିଲେ। କ୍ୱେଶ୍ଚିନ୍ ନମ୍ବର 15, ଓଡ଼ିଶାର ସର୍ବାଧିକ ଲମ୍ବା ନଦୀ କେଉଁଟା? ତାହେଲେ ଓଡ଼ିଶାର ସବୁଠୁ ବୃହତ୍ତମ ନଦୀ କିଏ? ମହାନଦୀ। ଆଉ ସେଇଟା ବି ସବୁଠୁ ଲମ୍ବା ବି ମଧ୍ୟ ସେଇ ନଦୀ ଅଟେ। ହେଲା, option number C, Mahanadi. Question number 16, ଜାତୀୟ ଆନ୍ଦୋଳନ ଲାଲ ବାଲ ପାଲ ମଧ୍ୟରୁ ଲାଲ କିଏ? ତାହେଲେ ଯେଉଁ ଲାଲ ବାଲ ପାଲ ରହିଲେ, ତାଙ୍କ ଭିତରୁ ଲାଲ କିଏ? ନା, ଲାଲ ଲଜପତି ରାୟ, ବାଲ ହେଲା ବାଲ ଗଙ୍ଗାଧର ତିଲକ, ପାଲ ହେଲା ବିପିନ ଚନ୍ଦ୍ର ପାଲ। କ୍ୱେଶ୍ଚିନ୍ ନମ୍ବର 17, ଓଡ଼ିଶାର ପ୍ରମୁଖ ଚିନି କାରଖାନା କେଉଁଠି ଅଛି? ତାହେଲେ ଓଡ଼ିଶାରେ ଚିନି କାରଖାନା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଅପସନ୍ ନମ୍ବର ଏ, ଡିଷ୍ଟ୍ରିକ୍ଟ ତ ନୁହଁ, ଆସ୍କା ଅଞ୍ଚଳରେ ଅଛି ଏଇଟା। କ୍ୱେଶ୍ଚିନ୍ ନମ୍ବର 18, ଭାରତର ପ୍ରଥମ ମହିଳା ଅଲିମ୍ପିକ୍ ପଦକ ବିଜେତା କିଏ? ତାହେଲେ ଅଲିମ୍ପିକ୍ ପଦକ କିଏ ଜିତିଥିଲେ ଭାରତରେ ପ୍ରଥମ ମହିଳା ହିସାବରେ? ଅପସନ୍ ନମ୍ବର ଏ, କର୍ଣ୍ଣମ ମଲ୍ଲେଶ୍ୱରୀ। କର୍ଣ୍ଣମ ମଲ୍ଲେଶ୍ୱରୀ ହେଉଛନ୍ତି ପ୍ରଥମ ଅଲିମ୍ପିକ୍ ବିଜେତା ମହିଳା ଭାବରେ। କ୍ୱେଶ୍ଚିନ୍ ନମ୍ବର 19, ଓଡ଼ିଶାର ନନ୍ଦନକାନନ କେଉଁ ସହରରେ ଅଛି? କେଉଁ ସହରରେ ନା ଅପସନ୍ ନମ୍ବର ସି, ଭୁବନେଶ୍ୱରରେ ନନ୍ଦନକାନନ ଅଛି। କ୍ୱେଶ୍ଚିନ୍ ନମ୍ବର 20, ସ୍ୱରାଜ ମୋର ଜନ୍ମସିଦ୍ଧ ଅଧିକାର କିଏ କହିଥିଲେ? ତାହେଲେ ସ୍ୱରାଜ ମୋର ଜନ୍ମସିଦ୍ଧ ଅଧିକାର କିଏ କହିଥିଲେ? ଅପସନ୍ ନମ୍ବର ଏ, ବାଲ ଗଙ୍ଗାଧର ତିଲକ କହିଥିଲେ ସ୍ୱରାଜ ମୋର ଜନ୍ମସିଦ୍ଧ ଅଧିକାର। କ୍ୱେଶ୍ଚିନ୍ ନମ୍ବର 21, ଓଡ଼ିଶାର ପ୍ରମୁଖ କଫି ଚାଷ କେଉଁ ଜିଲ୍ଲାରେ ହୁଏ? ତାହେଲେ ଓଡ଼ିଶାରେ କେଉଁ ଜିଲ୍ଲାରେ କଫି ଚାଷ ହୋଇଥାଏ? କେଉଁ ଜିଲ୍ଲାରେ ହୋଇଥାଏ ନା ଅପସନ୍ ନମ୍ବର ଏ, କୋରାପୁଟ। କୋରାପୁଟରେ କଫି ଚାଷ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 22, ଭାରତର ପ୍ରଥମ ଲୋକସଭା ସ୍ପିକର କିଏ? ତାହେଲେ ଲୋକସଭା ସ୍ପିକର ପ୍ରଥମେ କିଏ ଭାରତର? ଅପସନ୍ ନମ୍ବର ଏ, ଗଣେଶ ବାସୁଦେବ ମାୱଲଙ୍କର। ଗଣେଶ ବାସୁଦେବ ମାୱଲଙ୍କର ହେଉଛନ୍ତି ପ୍ରଥମ ସ୍ପିକର ଅଟନ୍ତି। କ୍ୱେଶ୍ଚିନ୍ ନମ୍ବର 23, ଓଡ଼ିଶାର ପ୍ରମୁଖ ବନ୍ଦର ପାରାଦ୍ୱୀପ କେଉଁ ଜିଲ୍ଲାରେ? ତାହେଲେ ପାରାଦ୍ୱୀପ କେଉଁ ଜିଲ୍ଲାରେ ଅଛି? ଅପସନ୍ ନମ୍ବର ଏ, ଜଗତସିଂହପୁର। ପାରାଦ୍ୱୀପଟା ଜଗତସିଂହପୁର ଜିଲ୍ଲାରେ ଅଛି। ହଁ, କ୍ୱେଶ୍ଚିନ୍ ନମ୍ବର 24, ଭାରତର ପ୍ରଥମ ପରମାଣୁ ପରୀକ୍ଷା କେବେ ହୋଇଥିଲା ନା 1964 ମସିହାରେ ଭାରତର ପ୍ରଥମ ପରମାଣୁ ପରୀକ୍ଷା ହୋଇଥିଲା। ଆଉ ଏହାଙ୍କର ମୁଖ୍ୟ କିଏ ଥିଲେ ନା ଡକ୍ଟର ଅବଦୁଲ କଲାମ ଆଲାମ, ଯିଏକି ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ଥିଲେ। କ୍ୱେଶ୍ଚିନ୍ ନମ୍ବର 25, ଓଡ଼ିଶାର ପ୍ରମୁଖ ଶକ୍ତି ଉତ୍ସ ତାଳଚେର କାହା ପାଇଁ ପ୍ରସିଦ୍ଧ? ତାହେଲେ ତାଳଚେର ଜିଲ୍ଲାଟା ଆମର କେଉଁଥିପାଇଁ ପ୍ରସିଦ୍ଧ ଅଟେ ନା ଅପସନ୍ ନମ୍ବର ଏ, କୋଇଲା ଖଣି ପାଇଁ ତାଳଚେର ପ୍ରସିଦ୍ଧ ଅଟେ। ଆଶା କରୁଛି ଆପଣମାନେ 25ଟି କ୍ୱେଶ୍ଚିନ୍ରୁ 25ଟି କ୍ୱେଶ୍ଚିନ୍ ସଠିକ୍ ଭାବରେ ଉତ୍ତର ଦେଇଥିବେ। ଯଦି ଭିଡ଼ିଓରେ କୌଣସି ତ୍ରୁଟି ଥାଏ, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।